ଭିଡ଼ିଓଟା ହେବା ଆମେ ପୁରା ଡବଲ ଡବଲ ଧଡ଼ି ଛଅ ଧଡ଼ି ଆଠ ଧଡ଼ି ଏସବୁର ଭିଡ଼ିଓକେ ଷ୍ଟାର୍ଟ କର୍ମା ଆମେ ନାୟକ ବସ୍ତ୍ରାଳୟ ସମ୍ବଲପୁର ସିନ୍ଦୁରପଙ୍ଗରେ ଯେନ୍ ଅଛେ ଆପଣଙ୍କର ଯେନ୍ମାନେ ଆମର ଚ୍ୟାନେଲକେ ନୂଆ ଇଚ୍ଛ ସବସ୍କ୍ରାଇବ୍ କରୁନ୍ ଆଉ ଯେନ୍ମାନେ ନୂଆ ନୂଆ ଆଡ଼ଭର୍ଟାଇଜ୍ ବନାବାର୍ ଲାଗି ଚାହିଁବେ ମୋର ଚ୍ୟାନେଲ ଆଡ଼ୁ ଆପଣ ଉପରେ ନମ୍ବର ଦିଆଯାଏ ଆପଣ ଯଦି ଚାହିଁବେ ବୋଲେ ନମ୍ବରରେ କରିପାରିବେ ଆର୍ ମୁଁ ନିଜର ନମ୍ବର କହୁଛେ 7755192836 60 ଯେନ୍ଟା ଲେନ୍ଦେନ୍ ଫୋନ୍ ଦେଇ କଥା ଲାଗ୍ବ ପଇସା ପତ୍ର ଯେନ୍ଟା ଲେନ୍ଦେନ୍ ହେବା ଲେକିନ୍ ଆଡ଼ଭର୍ଟାଇଜ୍ କର୍ବାର୍ ଲାଗି ନମ୍ବର ସେଟା ଏ ଆଉ ଦେଖୁନ୍ ମାତ୍ରାରେ ବହୁତ ମାତ୍ରାରେ ଶାଢ଼ୀ ଅଛେ ଗୋଟେ ଗୋଟେ କରି ଶାଢ଼ୀ ଷ୍ଟାର୍ଟ କର୍ମା ଯେନ୍ମାନେ ନୂଆ ଆଇଛନ୍ ସେନ ନାକେ ବଢ଼ାମା ଯଦି ଯେନ୍ମାନେ ଆପଣଙ୍କର ବନ୍ଧୁମାନେ କିଣିବେ ଭିଡ଼ିଓଟା ସେୟାର କରିଦେଉଥିବେ ଯେ ତାଙ୍କର ପାଖକେ ପହଞ୍ଚିଯିବା 5500 ଷ୍ଟାର୍ଟର ଶାଢ଼ୀ ଆମେ ଦେଖାଉଛୁ ଆପଣଙ୍କେ ଷ୍ଟାର୍ଟିଂ ପ୍ରାଇସ୍ ଏ ବହୁତ ବଢ଼ିଆ ଡିଜାଇନ୍ ଅଛେ ପୁରା କପଡ଼ା ଏନ୍ତା ଲାଗୁଛେ ଆପଣ ଆସିଲେ ଜାଣିପାରିବେ ଦୂରରୁ ଯେନ୍ମାନେ କମେଣ୍ଟ କରୁଛନ୍ତି ଥରେ ଆସି ଭିଜିଟ୍ କରିବା ଲାଗି ଚାହୁଁ ଥରେ ସିନ୍ଦୁରପଙ୍ଖ ନାୟକ ସମ୍ବଲପୁରୀ ବସ୍ତ୍ରାଳୟକେ କୋଣାର୍କ ଡିଜାଇନ୍ 5900 ପାଟ ଧଡ଼ିର ମାଛ ଧଡ଼ି ଡିଜାଇନ୍ ଏଇଟା ଆଞ୍ଚଲ ସାଇଡ଼୍ ଏଇଟା ଫୁଲ୍ ବଡ଼ି ପୁରା କୋଣାର୍କ ଉତ୍ତରା ହେଇଛି ଆପଣ ଦେଖୁନ୍ ପୁରା କ୍ଲିୟର୍ 5900 ବହୁତ ବଢ଼ିଆ 10 ଶାଢ଼ୀ ବରଂ ଦେଖୁ ଭଲକି ଦେଖାମା ମୁଇଁ ମୋର କହିବାର ମାନେ ଏଇଟା କଷ୍ଟମର ନିଜେ ଘରେ ଥାଇକି ଦେଖିବେ ଭିଡ଼ିଓଟା ବହୁତ ବଢ଼ିଆ ଲାଗୁଛି ଶାଢ଼ୀ ଆପଣଙ୍କୁ ଯଦି ପସନ୍ଦ ଲାଗୁଛେ ବୋଲେ ନିଶ୍ଚୟ ହ୍ୱାଟ୍ସଆପ୍ କରୁନ୍ କମେଣ୍ଟ କରୁନ୍ କେନ ଦେଖୁଛନ୍ ଯେ ଆମର ଭିଡ଼ିଓଟା ଆଉ ଭାଇ ମୟୂର ଡିଜାଇନ୍ ଦେଖୁନ୍ ଏନ୍ତା ଅଛେ ବହୁତ ବଢ଼ିଆ ଇଆଡ଼େ ହାତୀ ଅଛନ୍ 5900 ଏଇଟା ବି ଆସ୍ବା ବହୁତ ବଢ଼ିଆ ଡିଜାଇନ୍ ମାନେ ଅଛେ ରେ 5900 ଆଜ୍ଞା 5900 ସବୁ 120 ସୁତାର 12 ହାତ ପୁରା କ୍ଲିୟର ପୁରା ଗ୍ୟାରେଣ୍ଟି ହେ କେହି ଆସ୍ବା କରବେ ବି ଆମେ ପ୍ରୁଫ ଦେଇ ଦେମୁ 120 ସୁତାର ତାଙ୍କର ନିଜର ସବୁ ଦେଖ ଯେନ୍ତା ବି ଲେଖା ହେଇଛେ ସବୁ ଡବଲ ବର୍ଡର ଶାଢ଼ୀ ମାନେ ଶୁଣିକି ସାର୍ ବହୁତ କଲର ଅଛି ଯଦି ଆପଣ କାହାକେ ବି କେନ୍ସି କଲର କାହାକେ ବି କିଛି କଲର ପସନ୍ଦ ଲାଗ୍ବା ହେଲେ କଲ କମେଣ୍ଟ କରିବେ କଲ କଲେ ବି ମିଳିଯିବା ନାଇଁ କେଁ ସିଓର ତ 5500 ବି ଅଛେ 5900 ଯାହାକେ ଦରକାର କମେଣ୍ଟ କରୁନ ଆଜ୍ଞାଙ୍କ ନମ୍ବର ଥି ଉପରେ ଦିଆ ହେଇଛେ ତାର ଉପରେ କେନ୍ତା ଦେଖାମା 6900 ଏଇଟା 6900 ଟଙ୍କିଆ ଶାଢ଼ୀ ଆପଣ ଦେଖୁଛନ୍ ଛଅ ଧଡ଼ି 6900 ବହୁତ ବଢ଼ିଆ ଲାଗୁଛେ ଶାଢ଼ୀ ଯଦି ଆପଣ ଯଦି ପସନ୍ଦ ଲାଗ୍ବା ହେଲେ ସ୍କ୍ରିନଶଟ୍ ମାରୁନ୍ ହ୍ୱାଟ୍ସଆପ୍ କରୁନ୍ କଲ୍ କରୁନ୍ ହେଇ 6900 ତି ତିନି ଛଅ ଆଠ ଧଡ଼ିବାଲା ଆଠ ଧଡ଼ିବାଲା 6900 ଦେଖୁନ୍ ଆପଣ ଯେନ୍ମାନେ ଦେଖୁଛନ୍ ନିଶ୍ଚୟ କମେଣ୍ଟ କରିବେ କେନ ଦେଖୁଛନ୍ ଯେ 7500 ମାତ୍ର 7500 ଆଠ ଧଡ଼ିବେ ରାମା ଗ୍ରୀନ ଆସିଗଲା 6900 ଟଙ୍କାର ଶାଢ଼ୀ ପୁରା ଛଅ ଧଡ଼ି ନାଇଁ କେଁ 6900 ଛଅ ଧଡ଼ିବାଲା ଏଇଟା ହେଲା ଫୁଲ୍ ବଡ଼ିଏ ଆଠ ଧଡ଼ିବାଲା 7500 7500 ଆଞ୍ଚଲ ଦେଖୁନ୍ ଭାଇ ପୁରା ବବାଲ ଅଛେ ମାଛ ପୁରା ପାଟ ଶାଢ଼ୀର ଧଡ଼ିଟା ସବୁ ଯେନ୍ଟା କାମ ହେଇଛେ ଆଠ ଧଡ଼ିର କାମ ଆଉ ଯେନ୍ମାନେ ବି ଆସୁଛନ୍ ଖାଲି ଭାବୁଛନ୍ ଖାଲି ଦୁକାନକେ ଆସୁନ୍ ଥରେ କେନ୍ତା କ୍ୱାଲିଟି କେନ୍ତା କ୍ୱାଣ୍ଟିଟି ମିଳୁଛି ଯେ ଆପଣ ଆସୁନ୍ ନେବାର ନାଇଁ ନେବାର କିଛି ଆପଣଙ୍କ ଜବରଦସ୍ତି ନାଇଁ ନ ଆପଣ ଆସୁନ୍ ବାହାରେ ବି ଏନ୍ତା ଯେନ୍ ଦୁକାନ ଦେଖିଦେବେ ବାହାରେ ଏନ୍ତା କପଡ଼ା ଟିକେ ଛିଁଥିବେ ଆଉ ଏଇ ଦୁକାନକେ ଆସିକି ଛିଁବେ ତାର ଜାଣିପାରିବେ
ପାତର ଅନ୍ତର କେତେ କାଣା ରହୁଛେ ରେଟ୍ କାଣା ରହୁଛେ ଆଉ ସୋଚ ଜଣେ କେହି କଲର୍ର ଗ୍ୟାରେଣ୍ଟି ନାଇଁ ଦିଅନ୍ ନାଇଁ କି ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି ଆପଣ ଆସୁନ୍ ଦେଖୁନ୍ କଲର୍ ଦେଖୁନ୍ କଲର୍ର କମ୍ବିନେସନ୍ ଦେଖୁନ୍ କେନ୍ତା ଅଛି ଦେଖ ଆଞ୍ଚଲ ଦେଖୁନ୍ ଦିଲ୍ ଖୁସ୍ ହେଇଯିବା ଯେନ୍ ଯାହାକେ ପସନ୍ଦ ଲାଗୁଛେ ସବୁ ଏଇଟା ପୁଜୁନ୍ତିଆର ଲାଗି ଯାହା ମା ମାନକେ ଦେବ ଗିଫ୍ଟ ଭାଇ ଯେନ୍ମାନେ ମେହନତ କରୁଛ ବହୁତ ବଢ଼ିଆ ଲାଗ୍ବା ଶାଢ଼ୀ ମାନେ ଆସୁନ୍ ନାୟକ ସମ୍ବଲପୁରୀ ବସ୍ତ୍ରାଳୟ ସିନ୍ଦୁର ପଙ୍କ ଆପଣ ଆସିକି ନେଇଯାଉନ୍ ସପ୍ତାହପର ବିଚିତ୍ରାର ଯେନ୍ଟା ଦେଖୁଛନ୍ ଆପଣ ସମ୍ବଲପୁରୀ ଶାଢ଼ୀ ନାୟକ ବସ୍ତ୍ରାଳୟ ସମ୍ବଲପୁର ସିନ୍ଦୁର ପଙ୍କ ଏତା ରେଟ୍ କାଣା ଆସ୍ବା ଆଜ୍ଞା 5200 ମାତ୍ର 5200 ଯଦି ଆପଣ କେନୁ ଦେଖୁଛନ୍ ସେ କମେଣ୍ଟ କରିବେ ଆଉ ଏଇଟାକେ ବହୁତ ଲୋକ ପସନ୍ଦ କରସନ୍ ଏ ସପ୍ତାହ ଲାଗି ସେଥିର୍ଲାଗି ଆମକେ ବି ଖୁସି ଲାଗ୍ସି ତାପରେ ଆଉ ଗୋଟେ ଶାଢ଼ୀ ଦେଖାମା ଆଜ୍ଞା 7000 ମାତ୍ର 7000 ଚଉଡ଼ା ଚଉଡ଼ାବ ଧଡ଼ିଆ ଦାନ୍ତି କାମ ଅଛେ ନାଇଁ କେଁ 7000 ପୁରା କଲସ ଗୁଟା ଗୁଟା କଲସ ଅଛେ ପତର କି ସେଇ 7000 ଯା ବି ତାପରେ ଦେଖୁନ୍ ନେକ୍ସଟ ଆଗକେ ଇତାର ରେଟ୍ କାଣା ପଡ଼ବା ଆଜ୍ଞା 8500 ଭିତରେ ଟେରାକୁଟା ଡିଜାଇନ୍ ଅଛେ ଆଞ୍ଚଲଟା ଟିକେ ଦେଖେଇ ହେବା କି ଆଞ୍ଚଲଟା ଦେଖାମା ଭିଡ଼ିଓ ଲମ୍ବା ହଉ ଚିନ୍ତା ନାଇଁ କରୁନ୍ ବହୁତ ବଢ଼ିଆ ଡିଜାଇନ୍ ଅଛେ ମିଲନ୍ ଡିଜାଇନ୍ ଆପଣ ଦେଖୁଛନ୍ 13000 ସମ୍ବଲପୁରୀ ମିଲନ୍ ଡିଜାଇନ୍ର ଶାଢ଼ୀ ଓ ମାଇ ଗଡ୍ ଏତେ ଫୁଲ୍ ଟିକେ ଭଲସେ ଦେଖାମା ଆଜ୍ଞା ଡିମା ଖରାପ ଫଟୋଟେ ବି କ୍ଲିକ୍ କରିଦେମା ଆଜ୍ଞା ବୋଲଛେ ବହୁତ ବଢ଼ିଆ ଲାଗୁଛେ ଭଲସେ ବହୁତ ବଢ଼ିଆ ଲାଗୁଛେ ଆପଣ ଏତା ରେଟ୍ କେତେ ବୋଇଲେ କି ଆଜ୍ଞା 13000 ଆପଣ ଶାଢ଼ୀ ଦେଖୁଛନ୍ ଓ ମାଇ ଗଡ୍ ମିଲନ୍ ଡିଜାଇନ୍ କେତେ ରେଟ୍ର ଶାଢ଼ୀ ଆଜ୍ଞା 9000 ସ୍କ୍ରିନ୍ସଟ୍ ମାରୁନ୍ ଫୁଲ୍ ଡିଜାଇନ୍ ଯଦି ଦେଖ୍ବାର୍ ଲାଗି ଚାହିଁବେ ବୋଲେ ନାଇଁ କି ଆଜ୍ଞା ବହୁତ ଡିଜାଇନ୍ ଅଛେ ଚାଲ ଅଲଗା ଶାଢ଼ୀ ଫେର୍ ଦେଖୁନ୍ 8000 8000 ଟଙ୍କାର ଶାଢ଼ୀ ଏଇଟା 6 ଧଡ଼ିଆ ଯଦି ପସନ୍ଦ ଲାଗ୍ବା ବୋଲେ ଆପଣ ହ୍ୱାଟ୍ସଆପ୍ କରୁନ୍ କଲ୍ କରୁନ୍ ଏଇଟା ଯେନ୍ଟା ଦେଖୁଛନ୍ 9000 2 2 4 2 6 ଧଡ଼ିବାଲା ଶାଢ଼ୀ ଏଇଟା ବି 9000 ଯଦି କେନ୍ସି ବି ଶାଢ଼ୀ ପସନ୍ଦ ଲାଗ୍ବା ଆପଣ ସ୍କ୍ରିନ୍ସଟ୍ ମାରବେ ଆର୍ ଉପରେ ଦିଆଯାଇଥିବା ନମ୍ବରକେ ହ୍ୱାଟ୍ସଆପ୍ କରିବେ ଆଚ୍ଛା ଏଇଟା 8000 8600 କଲର୍ ଦେଖୁନ୍ କେତେଟା କଲର୍ ଦିଆହେଇଛି ଯେ କେନୁ ଦେଖୁଛ ନିଶ୍ଚେ କମେଣ୍ଟ କରିବେ ଆମର ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ ନେଇକି ସବସ୍କ୍ରାଇବ୍ କରିବେ 8600 ଦେଖୁନ୍ ସାତ ହଜାର 7300 ଏଇଟା ରେଟ୍ କାଣା ଆଜ୍ଞା 8000 ତାପରେ 8500 ଗୋଟା ଗୋଟେ ବୈତ ଡିଜାଇନ୍ ଆଜ୍ଞା 8500 ତାପରେ 7000 ଆଚ୍ଛା ଛଅ ହଜାର ତିନିଶହ ଆସିଲା ଗୋଟେ ଶାଢ଼ୀ ଦେଖୁନ୍ ଟେରାକୁଟା ଡିଜାଇନ୍ ଚଉଡ଼ା ବର୍ଡ଼ର 8500 ଦେଖ ଭାଇ ଡିଜାଇନ୍ ଘର ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛେ ଦଶହରାର ଡିଜାଇନ୍ ୟୁନିକ୍ କଲେକ୍ସନ୍ ଆପଣ ଦେଖୁନ୍ 9500 ଶାଢ଼ୀ
ଏନ୍ତା ରଖତେ ଯାଉ ନି ବହୁତ ବଢ଼ିଆ ଲାଗୁଛେ ଶାଢ଼ୀଟା ଇଟା 11,000 ପଡ଼ବା 11,000 ଏନ୍ତା କପଡ଼ା ଏନ୍ତା ଯେ ଡିଜାଇନ୍ ଏନ୍ତା ଯେ ଏଇଟା ତ ଆଉ ବଢ଼ିଆ ଦିଶେ ଆଜ୍ଞା ଧାନ ତାର ହେଇ ରେଟ୍ ଆଜ୍ଞା 11,000 9,500 ଦେଖୁନ୍ ₹10,500 ଶାଢ଼ୀଟା ଯେନ୍ତା ଦେଖୁଛନ୍ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀମାନେ ଯଦି ଆପଣ କିଛି ବି ପସନ୍ଦ ଲାଗ୍ବା ଉପରେ ଦିଆଯାଏ ନମ୍ବର ହ୍ୱାଟ୍ସଆପ୍ କରୁନ୍ ସ୍କ୍ରିନ୍ସଟ୍ ମାରିକରି ତାଙ୍କ ନିଜେ ମନରାନ୍ 7,500 ବାଲା ଶାଢ଼ୀ ଦେଖୁନ୍ 7,500 ବହୁତ ବଢ଼ିଆ ₹10,000 ପଡ଼ବା ପୁରା ହେଭି ହେଭି ରେଟ୍ର ଶାଢ଼ୀ ପୁରା ଦଶହରା ମାସର 10,000 ଟଙ୍କିଆର ଶାଢ଼ୀ ଦେଖୁଛନ୍ ଆପଣ ₹7,000 ପଡ଼ବା କେନୁ ଦେଖୁଛନ୍ କମେଣ୍ଟ କରିବେ ଆମର ଯେନ୍ତା ଆମକୁ ବି ଖୁସି ଲାଗ୍ବା ଯାହା ବି ହଉ ଆଉ ଯଦି ନୂଆ ଆଇଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଲାଇକ୍ କରୁନ୍ ସେୟାର୍ କରୁନ୍ ଏଇଟା 11,000 ଓ ମାଇ ଗଡ୍ 11,000 ଟଙ୍କାର ଶାଢ଼ୀ ଆଚ୍ଛା ଦେଖୁଛନ୍ 9,000 ଟଙ୍କାର ଶାଢ଼ୀ ବହୁତ ବଢ଼ିଆ ଦେଖାଯାଉଛି ଦେଖୁନ୍ ଡେବି 9,000 ପଡ଼ବା ଓ ମାଇ ଗଡ୍ ସଫ୍ଟା କାମ ପୁରା ଗୁଟା ଗୁଟା ବାହାରି ହଉଛେ ଭାଇ ଯେନ୍ ମା ମାଉସୀ ମାନକେ ପସନ୍ଦ ଲାଗୁଛେ ନାୟକ ବସ୍ତ୍ରାଳୟ ସମ୍ବଲପୁରୀ ସିନ୍ଦୁର ପଙ୍କ ଛକେ ଛକେ 10,000 ପୁରା ସପ୍ତା ବି ଏନ୍ତା ହେଇପାରି ହଉଛେ ନାଇଁ କେଁ 9,500 9,500 ର ଶାଢ଼ୀ ଦେଖ ଭାଇ ପୁଜୁନ୍ତିଆ ଅଫର ଦଶହରା ଅଫର ଆସିକି ନେଇଯାଉନ୍ ଶାଢ଼ୀ 10,000 ଟଙ୍କା ଫେର ଶାଢ଼ୀ ପଳେଇ ଆଇଲା ₹12,500 ସପ୍ତାହ ଉପରେ ସପ୍ତାହ କାମ ହେଇଛି କାଁ ବୋଲଛନ୍ ପୁରା ଯେନ୍ଟା ଦେଖୁଛ 9,000 ଟଙ୍କାର ଶାଢ଼ୀ ନାୟକ ବସ୍ତ୍ରାଳୟ ସମ୍ବଲପୁରୀ ଯେନ୍ଟା ଅଛି ସିନ୍ଦୁର ପଙ୍କ ସମ୍ବଲପୁର କେତେ ରେଟ୍ ବୋଲେ କି ଆଜ୍ଞା 9,000 ଏନିମଲ୍ ପ୍ରିଣ୍ଟ ଦେଖ ଭାଇ ବହୁତ ବଢ଼ିଆ ବଢ଼ିଆ ଅଛି ଯାହାକେ ଦରକାର ଭିଡ଼ିଓଟା ସେୟାର କରିଦେବେ ଯଦି ଆପଣଙ୍କର ବନ୍ଧୁମାନେ କିଣିବେ ନହେଲେ କମେଣ୍ଟ କରିବେ କେନୁ ଦେଖୁଛନ୍ ବୋଲିକିରି ବହୁତ ବଢ଼ିଆ ଲାଗ୍ଲା ଆଞ୍ଚଲ ସାଇଡ଼୍ ଟିକେ ଦେଖମା ଯେନ୍ମାନେ ବି କମେଣ୍ଟ କରସନ୍ କମେଣ୍ଟ ଦେଖି ନେବା ଆପଣ ଅଲଗା ଲୋକ ବହୁତ ଅଲଗା ପ୍ରକାର ଲୋକମାନେ ବି ଥିବେ
ଆପଣ ଶାଢ଼ୀ ଆସିକି ଦେଖୁ ଥରେ ଚେକ୍ କରୁନ୍, 120 ସୂତାର ପୁରା ଶାଢ଼ୀ ମାନେ 100% 12 ହାତ ବାହାରୁଛେ ଶାଢ଼ୀ। ଆଉ କିଛି ଭୁଲ୍ ଭଟକା ନିଶ୍ଚେ କ୍ଷମା କରିବେ। ଜୟ ହିନ୍ଦ୍, ଜୟ ଭାରତ, ଜୟ ମା ସମଲେଇ।